ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଘରେ ଚ୍ୟବନପ୍ରାଶ କେମିତି ବନେଇବା ଦେଖିବା। ଘରେ ଚ୍ୟବନପ୍ରାଶ ବନେଇବା ପାଇଁ 1 କିଲୋ ଅଁଳା, 1 କିଲୋ ଗୁଡ଼, ଏଇସବୁ ଗରମ ମସଲା ମୁଁ ଲେଖିଛି, ଆପଣ ଦେଖିବେ କେତେ କ୍ୱାଣ୍ଟିଟିରେ। ତାପରେ କାଜୁ 1 କପ୍, କିସମିସ୍ ଅଧା କପ୍, ଆଉ ତୁଳସୀ ପତ୍ର ଆଉ ଅଦା ୟା ପାଇଁ ଦରକାର। ପ୍ରଥମେ ଆମେ ଅଁଳା ଗୁଡ଼ିକୁ ଷ୍ଟିମ୍ କରିଦେବା। ଗୋଟେ କରେଇରେ ପାଣି ଦେବା ଆଉ ତାପରେ ଗୋଟେ ଜାଲି ରଖିକି ତା ଉପରେ ଦେବା, ନହେଲେ ଷ୍ଟିମରରେ ଯଦି ଆପଣ କରିବେ ବୋଲେ ଭଲ। ତାକୁ 5-10 ମିନିଟ୍ ଯାଏଁ ଆମେ ଷ୍ଟିମ୍ କରିବା ମିଡ଼ିୟମ୍ ଆଞ୍ଚରେ। ତାପରେ ଦେଖିବେ, ଅଁଳା ଗୁଡ଼ିକ ଫାଟି ଫାଟି ଗଲେ ଜାଣିବେ ଯେ ଷ୍ଟିମ୍ ହେଇଗଲାଣି ଭଲ ଭାବରେ। ତାପରେ ତାକୁ ଥଣ୍ଡା କରିବାକୁ ଦେବେ। ଥଣ୍ଡା କରିସାରିଲା ପରେ ତାକୁ ସବୁ ଭଲ ଭାବରେ ଏମିତି ଖୋଲିଦେବେ ଆଉ ମଞ୍ଜି ବାହାର କରିଦେବେ। ଆଉ ପୁରା ଥଣ୍ଡା ହେଇସାରିଲେ ତାକୁ ବାଟିବେ। ଏହାପରେ ଆମେ ଯେଉଁ ଗରମ ମସଲା ରଖିଥିବା, ତାକୁ ଗୋଟେ ପ୍ୟାନ୍ରେ ପକାଇକି ଟିକେ ଗରମ କରିଦେବା। ଆଉ ଗରମ ମସଲାରେ ମୁଁ 2 ଚାମଚ ପାନମଧୁରୀ ନେଇଛି, 1 ଚାମଚ ଗୋଲମରିଚ, 1 ଚାମଚ ଲବଙ୍ଗ, ଦୁଇ ତିନିଟା ପିପଳି, ଆଉ ଗୋଟେ ଷ୍ଟାର ଫୁଲ, ଗୋଟେ ଜାଇଫଳ, ଖଣ୍ଡେ ଡାଲଚିନି, ଦୁଇଟା ବଡ଼ ଅଳେଇଚ, ଦୁଇଟା ଛୋଟ ଅଳେଇଚ ଆଉ ଦୁଇଟା ତେଜପତ୍ର। ତାକୁ ଆମେ ଭଲ ଭାବରେ ଏମିତି ଟିକେ ଉଷୁମ କରିଦେବା। ବେଶୀ ଭାଜିବାନି, ଆଉ ଟିକେ ଯେମିତି ଗୁଣ୍ଡ ହେଇପାରିବ ସେ ଅନୁସାରେ କରିବା। ଜାଇଫଳକୁ ହାତରେ ଗୁଣ୍ଡ କରିଦେବା ଆଉ ତାପରେ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ମିକ୍ସି ଜାର୍ରେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡ ହେଇସାରିଲା ପରେ ତାକୁ ଗୋଟେ ଜାଲି ସାହାଯ୍ୟରେ ଆମେ ତାକୁ ଛାଣିଦେବା। ଛାଣିଦେଲେ ଖଦା ଗୁଡ଼ିକ ଅଲଗା ହେଇଯିବ ଆଉ ପାଉଡ଼ରଟା ବାହାରିଯିବ। ସେ ପାଉଡ଼ରଟା ଆମେ ଚ୍ୟବନପ୍ରାଶରେ ପକାଇବା। ଦେଖନ୍ତୁ, ଖଦା ଗୁଡ଼ା ବାହାରିଗଲା ଆଉ ପାଉଡ଼ର ତା'ର ଅଲଗା ହେଇଗଲା। ତାପରେ ଆମେ ମିକ୍ସି ଜାର୍ରେ ପକାଇକିରି ଅଦା, ତୁଳସୀ ପତ୍ର ଆଉ ଖଜୁରୀ, ତାପରେ ଯେଉଁ କିସମିସ୍ ସବୁ ବତୁରେଇ ଥିବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ କରିବା। ଆମେ ପଲ୍ସ ମୋଡ଼୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଦରକାର ହେଲେ ସେଇ ଯେଉଁ ଆମେ ଭିଜେଇଥିବା କିସମିସ୍ ଆଉ ଖଜୁରୀର ସେଇ ପାଣିକୁ ଫୋପାଡ଼ିବାନି। ସେଇ ପାଣିରୁ ଟିକେ ଦରକାର ହେଲେ ସେଇ ପାଣି ଟିକେ ଦେବା। ପାଣି ଟିକେ ଦେଇକି ଆସ୍ତେ ଆସ୍ତେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ ତାକୁ ବନେଇଦେବା। ଏଠି ଦେଖନ୍ତୁ, ପେଷ୍ଟ ବନେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ଅଁଳା ସବୁ ଥଣ୍ଡା ହେଇଯାଇଥିବ, ତାକୁ ବି ମିକ୍ସି ଜାର୍ରେ ପକାଇକି ସେମିତି ପଲ୍ସ ମୋଡ଼୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପଲ୍ସ ମୋଡ଼୍ରେ ପାଣି ନ ଦେଇକି ଅଁଳା ଗୁଡ଼ିକୁ ଚିକଣ କରିକି ବାଟିଦେବା। ଆଉ ତାପରେ ପୁଣି ଗୋଟେ କରେଇରେ ସେଇ ଯେଉଁ ଆମର କିସମିସ୍ ଭିଜା ପାଣି ସବୁ ଥିବ, ତାକୁ ପାଣି ଟିକେ ଦେଇଦେବା। ତାପରେ ଗୁଡ଼ ପକାଇକିରି ଗୁଡ଼କୁ ମେଲ୍ଟ କରିଦେବା। ଆପଣ ଗୁଡ଼କୁ ଛେଚିକି ଗୁଣ୍ଡ କରିପାରିବେ, ନହେଲେ ଲିକ୍ୱିଡ଼ ଗୁଡ଼ ବି ନେଇପାରିବେ। ଆଉ ମୁଁ ଛୋଟ ଛୋଟ ଗୁଡ଼ ଥିଲା ତ ତାକୁ ଡାଇରେକ୍ଟ ଏମିତି ପକାଇ ଦେଇଛି। ତାକୁ ସିମ୍ରେ ରଖିଲେ ସେ ମେଲ୍ଟ ହେଇଯିବ। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ମେଲ୍ଟ ହେବା ଷ୍ଟାର୍ଟ ବି ହେଇଗଲାଣି। ଏମିତି ଘରେ ଚ୍ୟବନପ୍ରାଶ ବନେଇଲେ ଆପଣ ଜାଣିଲେ ଯେ ଆପଣ ଶୁଦ୍ଧ ଜିନିଷ, ଭଲ ଜିନିଷରେ ସବୁ ବନେଇଲେ। ଆଉ ଛୋଟ ପିଲାଙ୍କୁ ବି ଆପଣ ଦେଇପାରିବେ। ଏଇଟା ବହୁତ ଇଫେକ୍ଟିଭ୍। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମେ ସବୁ ପ୍ରକାର ପେଷ୍ଟ ପକାଇଦେବା। ଅଁଳା ଆଉ ଅଦା, ତୁଳସୀ ପତ୍ର ସବୁ ଯେଉଁ ବାଟିକି ରଖିଥିବା, ତାକୁ ସବୁ ମିକ୍ସ କରିଦେବା। ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ତାକୁ ରଖିବା। ତାପରେ ମିଶି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ତା ପାଣି ଗୁଡ଼ାକ ସବୁ ମାରିଦେବା। ଯାହା ସବୁ ପାଣି ଅଂଶ ଥିବ, ସେ ମରିଯିବ। କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟୁଥିବା ଆଉ ମିଡ଼ିୟମ୍ ଆଞ୍ଚରେ ରଖିଥିବା। ଆଉ ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଆପଣ ଘାଣ୍ଟିବେ। ତାପରେ ଗରମ ମସଲା ଯେଉଁ କରିଥିବେ, ତାକୁ ଗୁଣ୍ଡ ପକାଇକି ଭଲ ଭାବରେ ଘାଣ୍ଟିବେ। ୟାର ପାଣି ଅଂଶଟା ଭଲ ଭାବରେ ମାରିଦେବେ। ଇଏ 6 ମାସ ଯାଏଁ ଆପଣଙ୍କର ରହିପାରିବ। ଆପଣ ଛୋଟ ପିଲାଙ୍କୁ ଆକୁ ଅଧ ଚାମଚ ଚ୍ୟବନପ୍ରାଶ ଆଉ ଅଧ ଚାମଚ ହନି ମିଶାଇକିରି ଆପଣ ତାକୁ ଦେବେ। ବଡ଼ମାନେ ବି ଖାଇପାରିବେ। ଏଇ ଘର ତିଆରି ଚ୍ୟବନପ୍ରାଶ ଆପଣଙ୍କର ବାହାର ଚ୍ୟବନପ୍ରାଶ ଅପେକ୍ଷା ବହୁତ ଇଫେକ୍ଟିଭ୍। ଆପଣ ୟାକୁ ଭଲ ଭାବରେ ପାଣି ଅଂଶ ମାରିକି ରଖିବେ ଯଦି, ବହୁତ ଦିନ ଯାଏଁ ରହିବ। ପ୍ରତିବର୍ଷ ଶୀତ ଦିନେ ୟାକୁ ବନେଇକି ଷ୍ଟୋର୍ କରିପାରିବେ। ତାପରେ 1 ଚାମଚ ଗୁଆ ଘିଅ ବି ପକାଇଦେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ଏୟାର ଟାଇଟ୍ କାଚ ଜାର୍ରେ ୟାକୁ ଷ୍ଟୋର୍ କରିପାରିବେ। ଯଦି ଏ ଚ୍ୟବନପ୍ରାଶର ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି। ଧନ୍ୟବାଦ।